ରୁଷିଆ ବିରୁଦ୍ଧରେ ଫ୍ରାନ୍ସର କଡ଼ା ପଦକ୍ଷେପ। ପ୍ୟାରିସରେ ଭ୍ଲାଦିମିର ପୁଟିନଙ୍କର ମୁଣ୍ଡ ଗଣ୍ଠି କରିଦେଲେ ଅଲଗା। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି ରୁଷ। ତୁହାକୁ ତୁହା ମାଡ଼ କରି ଚାଲିଛି ରକେଟ୍ ସାଙ୍ଗକୁ ମିସାଇଲ୍। ଗୋଟିଏ ପରେ ଗୋଟିଏ ସହରକୁ କରି ଚାଲିଛି କବ୍ଜା। ଏବେ କିଭ୍ ଦଖଲ ପାଇଁ ଲାଗି ପଡ଼ିଛି ରୁଷ। ଏହାର ଭିତରେ ପୁଟିନଙ୍କ ବିରୁଦ୍ଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଫ୍ରାନ୍ସ। ପ୍ୟାରିସରେ ଥିବା ଏକ ବଡ଼ ୱାକ୍ସ ମ୍ୟୁଜିୟମରୁ ହଟାଇ ଦେଇଛି ପୁଟିନଙ୍କ ମହମ ପ୍ରତିମୂର୍ତ୍ତି। ରୁଷର ଏହି ଯୁଦ୍ଧ ନୀତିକୁ ଅନେକ ଦେଶ ବିରୋଧ କରିଛନ୍ତି। ଏପରିକି ପୁଟିନଙ୍କୁ ବିରୋଧ କରି ରୁଷ ଉପରେ ବିଭିନ୍ନ ପ୍ରକାରର କଡ଼ା ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଏହାର ଭିତରେ ଏବେ ପ୍ୟାରିସ ମଧ୍ୟ କିଛି ଏଭଳି ଢଙ୍ଗରେ ରୁଷକୁ କରିଛି ବିରୋଧ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ବିରୋଧ କରି ପ୍ୟାରିସ ତାର ଏକ ମ୍ୟୁଜିୟମରୁ ପୁଟିନଙ୍କ ପ୍ରତିମୂର୍ତ୍ତିକୁ ହଟାଇ ଦେଇଛି। ପ୍ୟାରିସସ୍ଥିତ ଗ୍ରେଭିନ୍ ମ୍ୟୁଜିୟମରେ ଥିବା ପୁଟିନଙ୍କ ମହମ ପ୍ରତିମୂର୍ତ୍ତିକୁ ମଙ୍ଗଳବାର ଦିନ ହଟାଇ ଦିଆଯାଇଛି। ଏଥିସହ ପୁଟିନଙ୍କୁ ହିଟଲର ସହ ତୁଳନା ମଧ୍ୟ କରାଯାଇଛି। ହିଟଲର ଭଳି ଲୋକଙ୍କ ପାଇଁ ଏହି ମ୍ୟୁଜିୟମରେ କୌଣସି ସ୍ଥାନ ନାହିଁ ବୋଲି କହିଛନ୍ତି ଗ୍ରେଭିନ୍ ମ୍ୟୁଜିୟମ। ଫ୍ରାନ୍ସ ଏଭଳି ନିଆରା ପ୍ରତିବାଦ କରି ରୁଷକୁ କଡ଼ା ଜବାବ ଦେବାକୁ ଚେଷ୍ଟା କରୁଛି। ଚାରିଆଡ଼ୁ ବିଭିନ୍ନ ପ୍ରତିବନ୍ଧକ ଲଗାଇବା ଓ କଡ଼ା ବିରୋଧ ସତ୍ତ୍ୱେ ବି ରୁଷ ରାଷ୍ଟ୍ରପତିଙ୍କୁ ଏହାର କିଛି ପ୍ରଭାବ ପଡ଼ୁନି। ୟୁକ୍ରେନ୍ ଉପରେ ସେ ତାଙ୍କର ଆକ୍ରମଣ ଜାରି ରଖିଛନ୍ତି। ଦୀର୍ଘ 8 ଦିନ ହେବ ଜାରି ରହିଛି ଯୁଦ୍ଧ। ଗୋଟିଏ ଜିତ୍ ୟୁକ୍ରେନ୍କୁ କରିବ ଦଖଲ। ତେବେ ଦୁଇ ଦେଶ ଭିତରେ ଜାରି ରହିଥିବା ଏହି ଯୁଦ୍ଧ ଭିତରେ ପେଶି ହୋଇଛନ୍ତି ସାଧାରଣ ଲୋକ। ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ଆହୁରି ଅନେକ ଲୋକ ବଙ୍କର ଭିତରେ ଲୁଚି ରହିଛନ୍ତି। ସେପଟେ ଆଜି ପର୍ଯ୍ୟନ୍ତ ରୁଷର ବାୟୁସେନାକୁ ମସ୍କୋ ବ୍ୟବହାର କରିନେଇଥିବା ବେଳେ ଆଜି କିଭ୍ ସହରରେ ବାୟୁସେନା ଆକ୍ରମଣ ନେଇ ସାଇରନ୍ ବଜୁଥିବାର ଶୁଣିବାକୁ ମିଳିଛି। ଏହାସହ କିଭ୍ରେ ଅନେକ ସ୍ଥାନରେ ଭୀଷଣ ବିସ୍ଫୋରଣ ଶବ୍ଦ ଶୁଣିଥିବାରୁ ଏହାକୁ ନେଇ ଲୋକ ଭୟଭୀତ ମଧ୍ୟ ରହିଛନ୍ତି। ତେବେ ୟୁକ୍ରେନ୍ ଓ ରୁଷିଆର ଯୁଦ୍ଧ ଭିତରେ ଫ୍ରାନ୍ସ ଏକ ବଡ଼ ପଦକ୍ଷେପ ନେଇଛି। ପ୍ୟାରିସରେ ଏକ ମ୍ୟୁଜିୟମରୁ ପୁଟିନଙ୍କର ମହମ ପ୍ରତିମୂର୍ତ୍ତିକୁ ହଟାଇ ଦେଇଛନ୍ତି। ତେବେ ଏଥିଲା ବର୍ତ୍ତମାନର ଅପଡ଼େଟ୍। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଗାମୀ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର।